ଶ୍ରୀ ଜଗତଗୁରୁ ମଦ୍ଭୂତାତ୍ମଂ ସର୍ଭୂତାତ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ଆରାଧ୍ୟ ପ୍ରାଣ ବଲ୍ଲଭ ପରମ ଦୟାଲଙ୍କ ଶ୍ରୀଚରଣରେ ମୋର ଶତକୋଟି ବାର ପ୍ରଣାମ। ବିଶ୍ୱ ବନ୍ଦନୀୟ ପ୍ରାତଃ ସ୍ମରଣୀୟ ପରମ ପୂଜନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ ମୋର ଶତକୋଟି ବାର ପ୍ରଣାମ। ସତ୍ସଙ୍ଗ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀଚରଣରେ ମୋର ଶତକୋଟି ବାର ପ୍ରଣାମ। ସତ୍ସଙ୍ଗ ରାଧିକାର କର୍ଣ୍ଣଧାର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଶତକୋଟି ବାର ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀଚରଣରେ ମୋର ଶତକୋଟି ବାର ପ୍ରଣାମ ନିବେଦନ କରେ। ଆଜି ମୋର ପରମ ସୌଭାଗ୍ୟ, ଏଇ ଆନନ୍ଦପୁର ସତ୍ସଙ୍ଗରେ ଯୋଗଦାନ କରିଥିବାରୁ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଏହି ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ବରେଣ୍ୟ କର୍ମୀ ମଣ୍ଡଳୀ, ପରିଚାଳନା କରୁଥିବା ପୂଜ୍ୟ ନୃସିଂହଦା ଏବଂ ଉପସ୍ଥିତ ସମସ୍ତ ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଜୟଗୁରୁ ଜ୍ଞାପନ କରେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଶ୍ରେୟାଶିଷ ଜଣାଏ। ଆଜି ମୋର ପରମ ସୌଭାଗ୍ୟ ଯେ ଦିଲ୍ଲୀରୁ ଦୌଲତାବାଦ, ଆନନ୍ଦପୁରକୁ କେଉଁଠି, ଉମରକୋଟ କେଉଁଠି, ଏଇ ଡିଷ୍ଟାନ୍ସ ଭିତରେ ସେଇ ପରମ ପୁରୁଷଙ୍କର କଥା କହିବା ପାଇଁ ଆପଣମାନଙ୍କର ଇଚ୍ଛା ରହିଥିଲା। ମୁଁ ତ କିଛି ଜାଣେନି, ବାଳୁତ, ଆଉ ସେ ପରମ ପୁରୁଷଙ୍କ କଥା କଣ ବା କହି ଆପଣମାନଙ୍କ ମନ ତୁଷ୍ଟି କରିପାରିବି ଚିନ୍ତା ବି କରିପାରୁନି। ଯାହା ହଉ, ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ଠାକୁରଙ୍କର ଯୋଉ ନିର୍ଦ୍ଦେଶ ଅଛି, ଇଷ୍ଟ ଆବେଗ ହୁଆ ଆଗୁଆନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ତେଣୁ ଇଷ୍ଟଙ୍କୁ ଆଜି ଯେତେବେଳେ ଆମେ ଗ୍ରହଣ କରିଛେ, ନିଜର ଶ୍ରେଷ୍ଠ ଆରାଧ୍ୟ ରୂପେ ଗ୍ରହଣ କରିଛେ, ତାଙ୍କୁ ଶ୍ରେଷ୍ଠ ରୂପେ ଗ୍ରହଣ କରିଛେ, ତେଣୁ ତାଙ୍କର ନିର୍ଦ୍ଦେଶ ଯେତେବେଳେ ଯାହା ଆସୁଛି ତାକୁ ଆମମାନଙ୍କୁ କରିକି ନାହିଁ ଚାଲିବାକୁ ପଡିବ। ତେଣୁ ଆଜି ଏଇ ସତ୍ସଙ୍ଗରେ ଯୋଉ ଭାଇ ଏବଂ ମା ମାନେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ପଞ୍ଚମହାଜୀବନ ଯେପରି ଶାନ୍ତି ସ୍ୱସ୍ତି ସୁଦୀର୍ଘ ହୁଏ ଏବଂ ଏହି ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତଙ୍କର ପଞ୍ଚମହାଜୀବନ ଯେପରି ଶାନ୍ତି ସ୍ୱସ୍ତି ସୁଦୀର୍ଘ ହୁଏ, ତାରି ଦୃଷ୍ଟିରେ ପ୍ରଭୁଙ୍କ ନିକଟରେ ମୁଁ ମୋର ପ୍ରଣାମ ନିବେଦନ କରେ। ମନୁଷ୍ୟ ଚାହେଁ ସଂସାର ଧର୍ମ ପରିପାଳନ ମାଧ୍ୟମରେ ପରିବାର ପରିବେଶକୁ ନେଇ ସୁଖ ଶାନ୍ତିରେ ବଞ୍ଚି ରହିବା ପାଇଁ ବିବର୍ତ୍ତନ ବିବର୍ଧନରେ ପରିପୂର୍ଣ୍ଣ ଜୀବନ ପଥରେ ବଢି ଚାଲିବାକୁ ଚାହେଁ, କିନ୍ତୁ କେଉଁ ପଥରେ କି ଭାବେ କଣ କରି ଚାଲିଲେ ସପାରିପାର୍ଶ୍ୱିକ ବଞ୍ଚି ରହିବା ହୁଏ, ଜୀବନର ପରିପୂର୍ଣ୍ଣ ପଥରେ ବଢି ଚାଲିବା ହୁଏ। ପ୍ରବୃତ୍ତି ସଂରଚନାରେ ଅଜ୍ଞତା ଫଳରେ ମନୁଷ୍ୟ ବଢି ଚାଲିପାରେ ନା, ଭୁଲିଯାଏ, ଜାଣିପାରେ ନା। ପ୍ରବୃତ୍ତି ଅନୁଯାୟୀ ଆମେ ଆମକୁ ବିକୃତ ପଥରେ ଚାଲିବାକୁ ପଡେ। ତେଣୁ ସେଇ ବିକୃତ ପଥରୁ ଆସେ ଦୁଃଖ, ଅଜ୍ଞାନତା ଏବଂ କଷ୍ଟ ଆସେ। ତେଣୁ ସେଇ ଜିନିଷକୁ ଅପସାରଣ କରିବା ପାଇଁ ଆମକୁ ବୁଝିବାକୁ ପଡିବ। ଏହି ପ୍ରକାର ଜଣେ ଅଭ୍ରାନ୍ତ ନିର୍ଭୁଲ ପୁରୁଷଙ୍କ ସହିତ ଆମକୁ ଯୁକ୍ତତା ହବାକୁ ପଡିବ, ଯିଏକି ସମସ୍ତ ରିପୁର ଅଧୀଶ୍ୱର, ଭୂତି ପ୍ରଭୃତି ତାଙ୍କର ଆୟତାଧୀନ। ସେ ପରିପୂର୍ଣ୍ଣ ମନୁଷ୍ୟ, ସତ୍ୟ ଦ୍ରଷ୍ଟା, ତ୍ରିକାଳଦର୍ଶୀ, ବିଶ୍ୱ ବ୍ରହ୍ମାଣ୍ଡ ସେ ହଉଛନ୍ତି ମାଲିକ। ସେଇ ମନୁଷ୍ୟକୁ ପରିପୂର୍ଣ୍ଣ ଜୀବନ ଭିତରେ ଆଗେଇ ନିଅନ୍ତି, ଅଜ୍ଞାନତା ଦୂର କରି ଜ୍ଞାନର ଆଲୋକ ଉଦ୍ଭାସିତ କରିଦିଅନ୍ତି। ସେ ଯୁଗେ ଯୁଗେ ଆସନ୍ତି ଭିନ୍ନ ଭିନ୍ନ ଅଭିଧାରରେ ମନୁଷ୍ୟ ରୂପରେ, ମନୁଷ୍ୟର ପ୍ରୟୋଜନ, ମନୁଷ୍ୟର ଆପଣାର ହୋଇ ମନୁଷ୍ୟର ଘରେ ଘରେ ସେ ଆଜି ପରିଚିତ ହୁଅନ୍ତି। ତାଙ୍କର ଲକ୍ଷ୍ୟ ଥାଏ ଛଳେ ବଳେ କୌଶଳେ ଜୀବ ଜଗତର କଲ୍ୟାଣ ସାଧନ ପାଇଁ। ସେ ଯୁଗୋପଯୋଗୀ ହେଇକିନା ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ପ୍ରତି ଯୁଗରେ ଆସିଛନ୍ତି। ଆସିଥିଲେ ରାମଚନ୍ଦ୍ର, ଆସିଥିଲେ କୃଷ୍ଣଚନ୍ଦ୍ର, ଆସିଥିଲେ ଯୀଶୁ ଖ୍ରୀଷ୍ଟ, ରସୁଲ ମହମ୍ମଦ, ଚୈତନ୍ୟ ଦେବ, ବୁଦ୍ଧ ଦେବ, ଠାକୁର ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ଅବସ୍ଥାରେ ଠାକୁର ଅନୁକୂଳ ଚନ୍ଦ୍ର ଏ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ସେ ଆଜି ଚାଳିତ ମଣିଷ ଯେତେବେଳେ ଉତ୍ସବ ବିମୁଖ ଚଳନରେ ଭୁଲ ପଥରେ ଚାଲିବାକୁ ଲାଗିଲା, ଭୁଲିଗଲା ତାର ଜୀବନ ଚର୍ଚ୍ଚା, ବିପର୍ଯ୍ୟୟ ହେବାକୁ ଲାଗିଲା ତାର ଜନ୍ମ ଓ ଜୀବନ। ଉତ୍ସବ ଉତ୍ସ ଓ ଗନ୍ତବ୍ୟ ହରାଇ ଚର୍ଯ୍ୟାହରା ଜୀବନ ନେଇ ବୃତ୍ତି ଅଭିଯୁକ୍ତ ମଣିଷ ଯେତେବେଳେ ଅସହାୟ ବିପନ୍ନ, ସେହିପରି ଏକ ଯୁଗ ସନ୍ଧିକ୍ଷଣରେ ଆବିର୍ଭୂତ ହୋଇ ସେଇ ମହାମାନବଙ୍କ ପ୍ରବର୍ତ୍ତିତ ନବକଳବରରେ ଯୁଗ ପୁରୁଷୋତ୍ତମ ନାମ ଓ ପ୍ରେମର ଚେତନ ପୁରୁଷ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତୀତର ସମସ୍ତଙ୍କର ମତପଥ ମିଳିତ ହୋଇଛି ତାଙ୍କ ଜୀବନ ଚର୍ଯ୍ୟାରେ। ସେ ସତ୍ୟ ପ୍ରଜ୍ଞାଦୀପ୍ତ ସତ୍ୟଦ୍ରଷ୍ଟ ପୁରୁଷ ବିଶ୍ୱାସ, ସେ ହିଁ ପରିପୂର୍ଣ୍ଣ ଜୀବନ ଧର୍ମର ମୂର୍ତ୍ତ ବିଗ୍ରହ, ସେ ହିଁ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁ ଇଷ୍ଟ ନାମରେ ଆଜି ପରିଚିତ ହୋଇଛନ୍ତି। ଆଜି ଦେଖନ୍ତୁ ଆମେ ପ୍ରତି ପ୍ରତ୍ୟେକ ତାଙ୍କୁ ଗ୍ରହଣ କରିକିନା ଚାଲିଛେ, କିନ୍ତୁ ଭୁଲି ଯାଇଛେ। ଏଇ ମାନବ ସମାଜ ଆଜି ଭୁଲି ଯାଇଛି ନିଜର ବଞ୍ଚାପଡ଼ାର କଥାଟା। ଆଜି ଧର୍ମ କରି ଚାଲିଛି, କିନ୍ତୁ ବଞ୍ଚାପଡ଼ାର କଥାଟା ସେ ଆଜି ଭୁଲି ଯାଇଛି, ଯାହାକୁ ଧର୍ମ ବୋଲି କୁହାଯାଏ। କିନ୍ତୁ ବଞ୍ଚାପଡ଼ାର ଓଲଟା ଚାଲିଲେ ସେ ମ୍ଲେଚ୍ଛ ହେଇଯାଇଛି। ଆଜି ଆମେ ବଞ୍ଚାପଡ଼ାର ଓଲଟାଟା ହେଇ ଚାଲିଛେ। ତେଣୁ ଆମେ ମ୍ଲେଚ୍ଛତ୍ୱ ଚିନ୍ତାଧାରା ଭିତରେ ଜର୍ଜରିତ ହେଇକିନା ଚାଲିଛେ। ତେଣୁ ସେ ମ୍ଲେଚ୍ଛତ୍ୱକୁ ଦୂରୀଭୂତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ଧରାଧାମର ଅବତୀର୍ଣ୍ଣ ହେଇଛନ୍ତି। ସେ ନାମ ପ୍ରବର୍ତ୍ତନ କରିଛନ୍ତି, ନାମର ବାର୍ତ୍ତା ଆଜି ସମସ୍ତଙ୍କ ପାଖରେ ଦେଇଛନ୍ତି। ତଥାପି ଯୋଉମାନଙ୍କର ପୂର୍ବ ଜନ୍ମର କର୍ମଫଳ, ପ୍ରାରବ୍ଧ ଜନ୍ମର କର୍ମଫଳ ଥାଏ, ସେଇମାନେ ହିଁ ତାଙ୍କ ସତାରେ ସତାୟିତ ହେଇପାରନ୍ତି। ତା ବ୍ୟତୀତ ଆଉ କିଛି ବି ନଥାଏ। ତେଣୁ ଆମେ ସେଇ ପୂର୍ବ ଜନ୍ମରେ ଠାକୁରଙ୍କ ପୂର୍ବ ଅବତାର ଠାକୁର ରାମକୃଷ୍ଣ ପରମହଂସଙ୍କ ସତାରେ ଆମେ ବୋଧେ ହୁଏ ସତାୟିତ ହୋଇଥିଲେ। ତେଣୁ ଏଇ ଯୁଗରେ ସେଇ ପରମ ପୁରୁଷଙ୍କ ସତାରେ ଆଜି ଆମେ ସତାୟିତ ହେଇଛେ ଏବଂ ସତାୟିତ ହେଇକି ଆଜି ଆମେ ନିଜ ଜୀବନକୁ ଶୃଙ୍ଖଳିତ କରିକିନା ଚାଲିଛି। କିନ୍ତୁ ବିଶୃଙ୍ଖଳିତ ଜୀବନ ଭିତରେ ଆଜି ମଣିଷ ଚାଲିଛି। ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କ ପାଖରେ ରଖିବି। ଆଜି ଦେଖନ୍ତୁ ଏ ମନୁଷ୍ୟ ମାନଙ୍କ ପାଖରେ କୋଉ ଜିନିଷର ଅଭାବ ନାହିଁ, ସମସ୍ତ ଜିନିଷ ଆଜି ଭରପୁର ପରିପୂରଣ ହେଇକି ରହିଛି। କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଛି, ତାହା ହେଇଛି ଶାନ୍ତି। ସେ ଶାନ୍ତିଟା ଆସିଛି କୋଉଠି ନା ଯୋଉଠି ସତ୍ ନାହିଁ ସେଠି ଶାନ୍ତି ନାହିଁ। ଯାହାକି ଶ୍ରୀ ଠାକୁର କହିଲେ ସତା ସଚ୍ଚିଦାନନ୍ଦମୟ ଅସତ୍ ନିରୁଦି ସତଇ ସଚ୍ଚିଦାନନ୍ଦର ପରିପୋଷକ ଯା ତାଇ ଧର୍ମ। ତେଣୁ ଆଜି ଆମ ପାଖରେ ସତ୍ ନାହିଁ, ଆମେ ଅସତର ପଥରେ ପଥିକ ହେଇକିନି ଚାଲିଛେ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ ଅନୁକରଣ କରିକିନା ଆଜି ଆମେ ଚାଲିଛେ। ସେଇ ଚାଲିବା ଭିତରେ ଆମ ଭିତରେ ଆସିଛି ବିଭିନ୍ନ ପ୍ରକାର ଅଭାବ ଅସୁବିଧା, ରୋଗ ବ୍ୟାଧି ଭିତରେ ଦେଇକି ଆମେ ଜର୍ଜରିତ ହେଇକିନା ଚାଲିଛେ। ଆଜି ଆମ ଭିତରେ ନାହିଁ ମାନିବୃଦ୍ଧି, ଆମ ଭିତରେ ନାହିଁ ସେଇ ଉପଯୁକ୍ତ ଚିନ୍ତାଧାରା। ଆଜି ଆମେ ବ୍ୟୟବହୁଳ ବ୍ୟସ୍ତବହୁଳ ଜୀବନ ଭିତରେ ଅତିବାହିତ କରିକି ଚାଲିଛେ ନିଜକୁ ପ୍ରତିଷ୍ଠା କରିବା ପାଇଁ। ଯାହାକି ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ, ଯଜଞ୍ଜାଦ ନିଷ୍ଠଭୂତି ଏଇ ଜୀବନର ଧର୍ମ। କିନ୍ତୁ ଆଜି ଦେଖନ୍ତୁ ଆଜି ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ବଦଳରେ ଆମେ ନିଜକୁ ପ୍ରତିଷ୍ଠା କରିକିନା ଚାଲିଛେ। ସେଇ ପ୍ରତିଷ୍ଠା କରିବା ଭିତରେ ଆମେ ଦୁଃଖରେ ଜର୍ଜରିତ ହେଇଛେ ଚାଲିଛେ। ଆପଣମାନେ ସମସ୍ତେ ଜାଣିଥିବେ ଡକ୍ଟର ସ୍ୱରୂପ ଭଟ୍ଟାଚାର୍ଯ୍ୟଙ୍କ ନାଁ ଜାଣିଥିବେ। ସିଏ ଜଣେ ଖ୍ୟାତି ସମ୍ପନ୍ନ ଚକ୍ଷୁ ବିଶେଷଜ୍ଞ, ଲକ୍ଷ ଲକ୍ଷ ଲୋକଙ୍କୁ ଚକ୍ଷୁ ଦାନ କରିଥାନ୍ତି। ଅପରେସନ ମାଧ୍ୟମରେ ଅସମ୍ଭବ କାମକୁ ସେ ସମ୍ଭବ କରିକି ଚାଲିଥିଲେ। କିନ୍ତୁ ତାଙ୍କ ଜୀବନ ଦିନେ ଦୁର୍ବିଷହ ହେଇଯାଇଥିଲା। ଦୀର୍ଘ 1 ମାସ ହେବ ହସ୍ପିଟାଲ ବେଡରେ ସେ ପଡିଛନ୍ତି। ତାଙ୍କ ପାଖରେ କିଏ ଆଉ ନାହିଁ, ପାଖରେ ରହିଛନ୍ତି ଯୋଉମାନେ ତାଙ୍କ ପାଖରେ ରହିଛନ୍ତି ସିଏ ତାଙ୍କୁ କେବେ ବି ଜାଣିନାହାନ୍ତି, ଦେଖିନାହାନ୍ତି, ତାଙ୍କର ପ୍ରକୃତ ପରିଚୟ ସେ ପାଇନାହାନ୍ତି। ସିଏ ହଉଛନ୍ତି ଅନିମେଷ ସରକାର। ଯେତେବେଳେ ସେଇ ଡାକ୍ତର ଅରୂପ ଭଟ୍ଟାଚାର୍ଯ୍ୟଙ୍କର ଗୋଟେ ଆକ୍ସିଡେଣ୍ଟରେ ସେ କ୍ଷତିଗ୍ରସ୍ତ ହେଇକି ହସ୍ପିଟାଲରେ ପଡିଛନ୍ତି। କାହିଁକି ଆକ୍ସିଡେଣ୍ଟ ହେଲା ତାଙ୍କର? ତାଙ୍କରି ନବବିବାହିତା ସ୍ତ୍ରୀ ଅନୁପମା ମା ସେ ବହୁତ ଭଲ ପାଆନ୍ତି ସେ ସେ ଠାକୁରଙ୍କୁ, କିନ୍ତୁ ବିବାହ ପୂର୍ବରୁ ସିଏ ସେ ସେ ଠାକୁରଙ୍କୁ ଗ୍ରହଣ କରିଛନ୍ତି। କିନ୍ତୁ ସେଇ ଅରୂପ ଭଟ୍ଟାଚାର୍ଯ୍ୟ ଯିଏ ଡାକ୍ତର I specialist, ବିଶ୍ୱ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚକ୍ଷୁ ବିଶେଷଜ୍ଞ, ସେ ଧର୍ମକୁ ମାନନ୍ତିନି କିମ୍ବା କୌଣସି ଡାକ୍ତରଙ୍କୁ ସେ ମାନେ କୌଣସି ଦେବାଦେବୀ ଏମାନଙ୍କୁ ସେ ମାନନ୍ତିନି। ସେଇ ଭିତରେ ଦେଇ ସେ ମାଙ୍କ ସହିତ ସବୁବେଳେ ଝଗଡା ଝାଟି କରନ୍ତି। ଥରକର ଘଟଣା, ଅନୁପ ଦା ବାହାରିଛନ୍ତି ଗୋଟେ ମିଟିଂ କି, ଡାକୁଛନ୍ତି ମାଙ୍କୁ, ଅନୁପମା କୋଉଠି ଅଛ, ମୁଁ ବର୍ତ୍ତମାନ ବାହାରୁଛି। ସେତିକି ବେଳେ ଅନୁପମା ମା କୁହନ୍ତି, ମୁଁ ଏଇ ଠାକୁର ଘରେ ଅଛି, ଆସ। ଅରୂପ ଦାସ ସେତେବେଳେ ବିରକ୍ତ ହେଇ କୁହନ୍ତି, ଯେତେବେଳେ ଦେଖିବ ସେଇ ଠାକୁର ଘରେ, କଣ ପାଉଛ ତୁମେ? ସହରର ଜଣେ ବିଜୟ ଫେରନ୍ତା, ପ୍ରତିଷ୍ଠିତ, ଉଚ୍ଚ ଶିକ୍ଷିତ, ଅଭିଜାତ ସମ୍ପନ୍ନ ଯଶସ୍ୱୀ ଡାକ୍ତର ମୁଁ, ମୋ ପାଖରେ କଣ ଅଭାବ ଅଛି? ତିନି ତିନିଟା ଫ୍ଲାଟ, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ଗାଡି ମୋଟର, ମାନେ କୋଉ ଜିନିଷରେ ମୋ ଅଭାବ ନାହିଁ, ପ୍ରାଚୁର୍ଯ୍ୟ ଭରା ଜୀବନ, ମୁଁ ସୁଖୀ ଭାଗ୍ୟବାନ। ସେତିକିବେଳେ ମା କୁହନ୍ତି, ଐଶ୍ୱର୍ଯ୍ୟ ବିଳାସ ଧନ ସମ୍ପତ୍ତି ଉପାଧି ପଦ ପଦବୀ ଅନୁରାଗର ଏକ ଉଷ୍ଣ ଉତ୍ତେଜନା ମଣିଷକୁ ସୁଖ ଦିଅ ନା। ସେତିକିବେଳେ ଡକ୍ଟର ଅନୁପ କୁହନ୍ତି, ହସ ଖୁସି ବିଳାସ ମୌଜ ମଜଲିସ ଏଇ ତ ହିଁ ଶାନ୍ତି। ଅନୁପମ ମା କୁହନ୍ତି, ଧନ ବଦଳେ ଶାନ୍ତି କିଣା ହୁଏ ନା। ଆଜି ସନ୍ଧ୍ୟାରେ ଘରେ ଗୁରୁଦେବଙ୍କ ଜନ୍ମତିଥି ପାଳନ ଉତ୍ସବ, ମୁଁ ତମକୁ କେଉଁଠିକି ଛାଡ଼ିବି ନାହିଁ। ସେତିକିବେଳେ ଅରୂପ ଦା କୁହନ୍ତି, ଏ ଦୁର୍ବଳ ବିକାର ଗ୍ରସ୍ତ ମାନସିକ ଉତ୍ତେଜନା ତୁମର ମୋର କାର୍ଯ୍ୟ ଦକ୍ଷତା ପାଇଁ ସରକାର ପୁରସ୍କୃତ କରିଛନ୍ତି, ସେଥିପାଇଁ ଆଜି ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଛି। ଜାଣିଛି ତୁମେ ଯିବନି, ତୁମ ଧର୍ମ ନେଇ ତୁମେ ରୁହ, ମୋ ଧର୍ମ ନେଇ ମୁଁ ଯାଉଛି। ନୂପୁର ଅପେକ୍ଷା କରିଥିବ। ଅନୁପମା ଧର୍ମ ଯାହା ବଞ୍ଚିବା ବଢିବା ପଥକୁ ସୁଗମ କରେ କହିଲେ। ସେତିକି ବେଳେ ଡକ୍ଟର ଅରୂପ ଦା କହିଲେ, ମୋର ବଞ୍ଚିବା ବଢିବାକୁ ତୁମେ ଆତ୍ମପ୍ରବଞ୍ଚନା, ଅବାଞ୍ଛିତ ଅନୁଶୀଳନ, ଦୁର୍ବେଦ୍ୟ, ରହସ୍ୟମୟ, ବିରକ୍ତିକର, ଅଗ୍ରହଣୀୟ, ଅବୈଧ, ଅସାମାଜିକ ପାପ ଏଇ ଦୃଷ୍ଟିରେ ଦେଖିପାର, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋ ପାଇଁ ସେ ସ୍ୱର୍ଗ ମହିମା ମଣ୍ଡିତ ଭାବନାରେ ବିଚିତ୍ର ଆଲୋକ ଉତ୍ସାହ ତୁମକୁ ସୁଖ ଦେବାରେ କିଛି ତ୍ରୁଟି ମୁଁ କରିନି। ମାତୃତ୍ୱର ଅହଙ୍କାର ଦେଇ ସମାଜରେ ମୁଣ୍ଡ ଟେକିଛି କାହା ପାଇଁ? ତୁମେ ଯେଉଁ ପାର୍ଥବ ସୁଖ ସମ୍ଭୋଗ ବିଭୋର, ତାର ସ୍ଥିତି ମୋ ପାଇଁ ନିଷ୍ପ୍ରଭ। ମିଳନ ଜାଣିଛ ପ୍ରକୃତ ସୁଖ ଦେଇଛି, ଯାହା ବିଙ୍ଗ ବା ସତାକୁ ସୁସ୍ଥ ସଚେତ ରଖେ। ଯଦି ଧନ ଐଶ୍ୱର୍ଯ୍ୟ ବିଭବ ମଣିଷକୁ ସୁଖ ଦେଇନଥାନ୍ତା, ତାହେଲେ ତୁମେ ଆଜି ଏଇ ଜିନିଷ କରିପାରିନଥାନ୍ତ। ସେତିକି ବେଳେ ଅନୁପମା ମା କୁହନ୍ତି, ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟବାସୀ କୁବେର ମାନଙ୍କ ପିତା ମାତା କରୁଥିବା ଜୀବନକୁ ଉପଭୋଗ କରିବା ପାଇଁ ଭାରତର ମନ୍ଦିର, ମସଜିଦ, ଗୁରୁଦ୍ୱାରରେ ଭିଡ଼ ଜମାନ୍ତି ନାହିଁ। ଗୋଟିଏ ବୋଲି ପୁଅ ମୋର ଅଂଶୁ, ତାର ଚାଲିଚଳନ ଆଚାର ବ୍ୟବହାରରେ ଅସଙ୍ଗତି ତୁମକୁ କଣ ବିବ୍ରତ କରୁଛି? ଏହି ଜୀବନ ମୁଖୀ ତାଚ୍ଛଲ୍ୟ ବିଭ୍ରାନ୍ତିକର ବିଚାରଧାରାକୁ ନେଇ ନବାଗତା ପବିତ୍ର ସତ୍ତା ଉପରେ ରହି ଲଦି ଦିଅ ନା। ଘର ଏକ ମନ୍ଦିର, ଆଉ ମନ୍ଦିରରେ ମଣିଷ ମଶାଣିର ଜୀବନ ପାପର ଅଭିନୟ କେତେ କ୍ଷତିଗ୍ରସ୍ତ କେତେ କରିପାରୁଛ ତାର ହିସାବ ରଖିଛ? ସେତିକି ବେଳେ ଡକ୍ଟର ଅରୂପ ଦା ବିରକ୍ତ ହେଇଛନ୍ତି। ବିରକ୍ତ ହେଇ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେତିକି ବେଳେ ଅନୁପମା ମା ପଦେ ମାତ୍ର କହିଥିଲେ, ନୈତିକ ଚରିତ୍ର ଗଠନ ଯେଉଁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ନୁହେଁ, ତୁମେ ସେଇ ଶିକ୍ଷା କଥା କହୁଛ। ସେତିକିବେଳେ ଅରୂପ ଦା କହିଛନ୍ତି, ତୁମ ପରି ନିର୍ବୋଧ ମଣିଷ ମାନଙ୍କର ଏଇ ଚିନ୍ତାଧାରା। ତାପରେ ଅନୁପମା ମା କହିଛନ୍ତି, ପାରିବାରିକ ଜୀବନ ଯେଉଁଠି ଶାନ୍ତି ନାହିଁ, ବାପା ପୁଅ ମା ଯେଉଁଠି ଲଗାମ ଛଡା ଜୀବନ ବିତାନ୍ତି, ଝିଅ ପାର୍କରେ ରହି କେଉଁ ଅଜଣା ଯୁବକଙ୍କ ସହିତ ହସ ଖୁସିରେ ମୁସ୍କୁଲ ବାପା ମା ପରସ୍ପର ନୂତନ ସାଥୀକୁ ନେଇ କ୍ଲବ ପାର୍ଟି କରନ୍ତି, ପୁଅ ମଦ ପିଇ ମାତାଲ ହୋଇ ରାତି ଅଧରେ ଘରକୁ ଫେରି, ଏଇ ଆରିଷ୍ଟୋକ୍ରାଟ ଫ୍ୟାମିଲିର କଣ ମର୍ଯ୍ୟାଦା ଏବଂ ପରମ୍ପରା? ସେତେବେଳେ ଅରୂପ ଦା ରାଗି ଯାଇଛନ୍ତି। ରାଗି ଯାଇ ଅନୁପମା ମାଙ୍କୁ ଘରୁ ବାହାର କରିଦେଇଛନ୍ତି। ଘରୁ ବାହାର କରିଦେଇକିରି ବସିଛନ୍ତି ଚେୟାରରେ। ନିଜର ଏକମାତ୍ର ପୁତ୍ର ଧାଇଁ ଆସି କହୁଛି, ବାପା ମତେ ରକ୍ଷା କର, ବାପା ମତେ ରକ୍ଷା କର, ବାପା ମତେ ରକ୍ଷା କର। ସେତେବେଳେ ଅରୁପଦା ପଚାରୁଛନ୍ତି, ଆରେ କଣ ହେଇଛି? ମୁଁ ଜଣେ ମାନେ ବିଶ୍ୱବିଖ୍ୟାତ ଚକ୍ଷୁ ବିଶେଷଜ୍ଞ, ଏଇ ସହରରେ ମୋର ନାଁ ରହିଛି, ସମସ୍ତେ ମତେ ଭଲ ଭାବେ ଜାଣନ୍ତି, ତୋର କଣ ଏପରି ଅସୁବିଧା ହେଇଛି? ସେତେବେଳେ ପୁଅ କହିଦେଇଛି ଯେ ମୁଁ ଗୋଟେ ପାର୍ଟିରେ ଗୋଟେ ଝିଅ ସହିତ ଦୁଷ୍କର୍ମ କରିଦେଇଛି, ତେଣୁ ପୋଲିସ ଆଜି ମତେ ଖୋଜୁଛି। କିଛି ସମୟରେ ପୋଲିସ ଆସିକି ପହଞ୍ଚନ୍ତି ଆଉ ସେ ପିଲାକୁ ଆରେଷ୍ଟ କରିକି ନେଇକି ଚାଲି ଯାଇଛନ୍ତି। ସେ ମା ଚାଲି ଯାଇଛନ୍ତି, ଘର ଛାଡିକି ବାହାରି ଯାଇଛନ୍ତି ଯେ ପ୍ରଭୁ ତୁମକୁ ଧରି କଣ ମୋ ଜୀବନରେ ମୁଁ ଏହା ପାଇଲି। ଚାଲି ଯାଇଛନ୍ତି ଷ୍ଟେସନ, ସେଇଠି ଜୀବନ ତ୍ୟାଗ କରିବା ପାଇଁ। ସେଇ ଜୀବନ ତ୍ୟାଗ କରିବା ଭିତରେ ଦେଇ ପହଞ୍ଚି ଯାଇଛନ୍ତି ଯେତେବେଳେ ସେଇ ଷ୍ଟେସନ ରେଳ ଧାରଣା ପାଖରେ, ସେତିକି ବେଳେ କୌଣସି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଝିକି ନେଇ ସେଇ ଟ୍ରେନରେ ବସେଇ ଆଶ୍ରମ ନେଇ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଠାକୁରଙ୍କ ପାଖରେ ନେଇକିରି ଯେତେବେଳେ ନିବେଦନ କରିଛନ୍ତି, ଠାକୁର ତାଙ୍କୁ ବୁଝେଇ କୁହନ୍ତି, ତୋରି ପାଇଁ ସିଏ ଦିନେ ବଞ୍ଚିବ, ବୁଝିପାରିବ, ତୁ ରହ ଏଠି, ମୋ ପାଖରେ ରହ। ଠାକୁର ସେଇଠି ତାଙ୍କୁ ରଖିଛନ୍ତି, ସେଇ ମାଙ୍କୁ, ସେ ଅନୁପମା ମାଙ୍କୁ ସେଇଠି ରଖିଛନ୍ତି। ସେ ମା ସେଇଠି ରହିଛନ୍ତି। ଏଣେ ଏଇ ଅରୁପଦା ନିଜର ଯୋଉ ନର୍ସ ଥିଲା ସେଇ ନର୍ସକୁ ରଖି ସିଏ ତାଙ୍କର କର୍ତ୍ତବ୍ୟ କର୍ମ ଯାହା କରିବା କଥା କରିକି ଚାଲିଛନ୍ତି। ଥରକର ଘଟଣା ଏଇ ଭିତରେ କଣ ହେଇଛି, ଦୀର୍ଘ 4 ବର୍ଷ ଅତିକ୍ରାନ୍ତ ହେଇଛି। ପୁଅ ଜେଲରୁ ଖଲାସ ହେଇକି ଆସିଛି, ଦେଖିଛି ଘରେ ବାପା ନାହାନ୍ତି କି ମା ବି ନାହାନ୍ତି, କିଏ ବି ନାହାନ୍ତି। ସେଇ ଭିତରେ ମା ତ ଚାଲି ଯାଇଛନ୍ତି ସେ ସେ ଠାକୁରଙ୍କ ପାଖକୁ ଆଶ୍ରମକୁ, କିନ୍ତୁ ବାପା କୋଉଠି ଅଛନ୍ତି ସେ ବି ଜାଣିପାରୁନି, କାହାକୁ ପଚାରିଲେ ବି କିଏ କହିପାରୁନାହାନ୍ତି। ସେ ଭିତରେ ଇତିମଧ୍ୟରେ କଣ ହେଇଛି ନା ସେ ଗୋଟେ ମିଟିଂ ଯାଇଛନ୍ତି, ଗୋଟେ ସମ୍ମିଳନୀ, I specialist ମାନଙ୍କ ଗୋଟେ ସମ୍ମିଳନୀ। ସମ୍ମିଳନୀରେ ଫେରୁଛନ୍ତି ରାତିରେ ନିଜ ଗାଡିରେ, ଡ୍ରାଇଭର ଅଛି ଆଉ ସେଇ ତାଙ୍କର ନର୍ସଟା ବି ପାଖରେ ଅଛି। ଆସୁଛନ୍ତି, ଓଭର ନିଶାସକ୍ତ ହେଇକି ଗାଡି ଚଲେଇଛି ଡ୍ରାଇଭର, ଆସି ଗୋଟେ ଗଛରେ ପିଟି ଦେଇଛି। ପିଟି ଦେଲା ଫଳରେ କଣ ହେଇଛି ନା ସେ ଡ୍ରାଇଭର, ଗାଡି ଆଉ ଥିବା ପାଖରେ ଥିବା ସେଇ ନର୍ସ ମୃତ୍ୟୁବରଣ କରିଛନ୍ତି। ସେତିକି ବେଳେ କେବଳ ଅରୁପଦାଙ୍କର ଟିକେ ମନେ ଅଛି ଯେ କିଏ ଜଣେ ତାଙ୍କୁ ଠେଲି ଦେଇଛି ଗାଡି ଭିତରୁ, ସେ ଯାଇ ଗୋଟେ 30 ଫୁଟ ଗାତ ଭିତରେ ଯାଇକି ପଡି ଯାଇଛନ୍ତି। ଆଉ ସେ ପଡିବା ଭିତରେ ଦେଇ ତାଙ୍କ ସମସ୍ତ ଶରୀର କ୍ଷତ ବିକ୍ଷତ ହେଇଯାଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଗାଡି ପଠାଇ ସେଇ ଅନିମେଷ ଭାଇ ନେଇକି ଆସିଛନ୍ତି ହସ୍ପିଟାଲ। ତାହେଲେ ସେ ଅନିମେଷ ଭାଇଙ୍କି ପଠେଇଥିଲେ କିଏ ନା ସେ ଠାକୁର ପଠେଇଥିଲେ ଗୋଟେ ଗାଡି ଦେଇକି। ତେଣୁ ସେଇ ମାଙ୍କର ଯୋଉ ଆକୁଳ ନିବେଦନ ସେ ସେ ଠାକୁରଙ୍କ ପାଖରେ ରହିଥିଲା। ଠାକୁର ଯୋଉ କହିଥିଲେ ଯେ ତୋ ପାଇଁ ସେ ଦିନେ ପରିବର୍ତ୍ତନ ହବ, ଆଜି ସେ ବାସ୍ତବିକ ହେଇଛି। ସେ ବାସ୍ତବିକ ହବା ଭିତରେ ଦେଇ ସେ ଅନିମେଷଟା ସେଇ ସ୍ୱରୂପ ଦାଙ୍କର ଦେଖାଶୁଣା କରନ୍ତି। ଏଇ କଥା କିଏ ବି ଜାଣନ୍ତିନି, ଏକମାତ୍ର ପରମ ପୁରୁଷ ହିଁ ଜାଣନ୍ତି। ପୁଅ ଆସିଛି, ଫେରି ଯାଇଛି, ପାଇନି ବାପାଙ୍କୁ ନା ମାଙ୍କୁ, ସେ ଚାଲି ଚାଲି ଯାଉଛି, ଯିବା ଭିତରେ ଷ୍ଟେସନ ଯାଇଛି, ସେଇଠି ବସିକିନା ପଳେଇ ଯାଇଛି ସେ ଯଶିଡି। ଯଶିଡି ଯାଇ ସେଇଠି ଭାଇମାନଙ୍କ ସହିତ ମିଶି ସେ ଯାଇଛି ଆଶ୍ରମ, ଚାଲି ଯାଇଛି ଆଶ୍ରମ। ଠାକୁରଙ୍କ ପାଖରେ ସମସ୍ତ ଜିନିଷ ନିବେଦନ କରିଛି। ଠାକୁର କହିଲେ ଠିକ ଅଛି, ତୁ ଏଇଠି ରହ। ସେ ରହିଲା ଭିତରେ ତାର ଜୀବନର ପରିବର୍ତ୍ତନ ହେଇଛି। ତାକୁ ପଠା ହେଇଯାଇଛି ଆସାମ, ତୁ ଯାଇ ଆସାମରେ ସେ ଠାକୁରଙ୍କ କାମ କରିବୁ। ଆଉ ସେ ଠାକୁର କାମ କରିଛି ଯାଇକି ଆଶ୍ରମରେ। ଏପରି କିଛି ଦିନ ଅତିକ୍ରାନ୍ତ ହେଇଛି। ଏଣେ ଅରୁପଦା ହସ୍ପିଟାଲ ବେଡରେ ପଡିଛନ୍ତି, ତାଙ୍କ ଚକ୍ଷୁକୁ ଆଉ ଦେଖାଯାଉନି, ସମସ୍ତ ଶରୀର ବ୍ୟାଣ୍ଡେଜ କରାହେଇଯାଇଛି। ଡାକ୍ତର ମାନଙ୍କର ଆଶା, ସମସ୍ତ ଆଶା ବିଫଳ ହେଇଛି ଯେ ସିଏ ଆଉ ବଞ୍ଚି ପାରିବେ ନାହିଁ। ତାଙ୍କ ପରିବାରକୁ ଖବର ଦେବା ପାଇଁ ମଧ୍ୟ କାହା ପାଖରେ କିଛି ଉପାୟ ନଥିଲା। ସେଇ ରାତ୍ରି ମଧ୍ୟରାତ୍ରରେ ଡାକ୍ତର ମାନେ ଆସି ଯାଇ ଯେତେବେଳେ ତାଙ୍କୁ ପରୀକ୍ଷା କରନ୍ତି, ଆପଣ ତାଙ୍କର ଜୀବନ ସତ୍ତା ରହିଛି। ସଙ୍ଗେ ସଙ୍ଗେ ତାଙ୍କର ଚକ୍ଷୁ ଅପରେସନ ହେରିକା ସବୁ ସରିଥିଲା। ଚକ୍ଷୁ ଖୋଲିବାର ଦିନ ସକାଳୁ ସକାଳୁ ଡାକ୍ତର ମାନେ ଆସି ପହଞ୍ଚନ୍ତି। ତାଙ୍କର ଯୋଉ ଅପରେସନ ଆଖି ଯୋଉ ବ୍ୟାଣ୍ଡେଜ କରାଯାଇଥିଲା ତ ଖୋଲିବା ପାଇଁ, ସେତେବେଳେ ସିଏ ପଚାରନ୍ତି ଯେ କିଏ ପ୍ରଥମେ, ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ସେତିକି ବେଳେ ଅରୁପଦା କହିଲେ, ମୋର ଆଉ କିଏ ଅଛି, ମୁଁ କାହାକୁ ଦେଖିବି? ମୋ ସ୍ତ୍ରୀ ତ କୁଆଡେ ପଳେଇଗଲା, ମୁଁ ତ ମାନେ ଧକ୍କା ମାରି ଘରୁ ବାହାର କରିଦେଲି। ଆଉ ପୁଅ ତ ଦୁଷ୍କର୍ମ କର୍ମ କରିଥିଲା, ତେଣୁ ପୋଲିସ ତାକୁ ବାନ୍ଧି ନେଇକି ଯାଇଥିଲା। ମୋର ଯୋଉ ଆତ୍ମଗର୍ବ ରହିଥିଲା, ସେ ଆତ୍ମଗର୍ବର ପରିଣାମ ହଉଛି ଏଇଟା। ତେଣୁ ସେ ଆତ୍ମଗର୍ବ ପାଇଁ ଆଜି ମୁଁ ସମସ୍ତଙ୍କୁ ନିଃସ୍ୱ କରିଦେଇଛି। କିନ୍ତୁ ଗୋଟିଏ କଥା, ଯିଏ ମୋ ପାଖରେ ମୋର ସେବା ଶୁଶ୍ରୂଷା କରୁଥିଲା, ମୁଁ ତାକୁ ପ୍ରଥମରେ ଦେଖିବା ପାଇଁ ଚାହେଁ। ଠିକ ସେତିକି ଅନିମେଷ ସରକାର ସେଇ ପାଖରେ ଛିଡା ହେଇଛନ୍ତି। ଆଖି ଖୋଲିବା ମାତ୍ରେ ସିଏ ଦେଖୁଛନ୍ତି ଯେ ଅନିମେଷ ଛିଡା ହେଇଛି। ଅନିମେଷକୁ ପଚାରନ୍ତି, ତୁମେ କିଏ? ମୁଁ ତ ତୁମ ସହିତ କେବେ ଦେଖା ସାକ୍ଷାତ ମୋର ହେଇନି, କିଛି ନାହିଁ। ଠିକ ସେତିକି ବେଳେ ମା ଚାଲି ଆସିଛନ୍ତି, ସେଇ ଅନୁପମା ମା ବି ଚାଲି ଆସିଛନ୍ତି। ଦେଖନ୍ତୁ, ଏ ଠାକୁରଙ୍କ ସେଇ ଯୋଗସୂତ୍ର। ମାଙ୍କୁ ପଠେଇଛନ୍ତି ଠାକୁର, ମା ଆସିକି ଛିଡା ହେଇଛନ୍ତି। ସିଏ ଦେଖିଦେଇଛନ୍ତି ଯେ ଆଉ କାହାକୁ ଦେଖିବା ପାଇଁ ନା, ମୋ ସ୍ତ୍ରୀ ତ ନାହିଁ, ସିଏ ବଞ୍ଚିଛି କି ମରିଛି ମୁଁ ତ କହିପାରୁନି ନା। ଡାକିଦେଲେ ସାଙ୍ଗେ ସାଙ୍ଗେ ଡାକ୍ତର, ସେଇ ଅନୁପମା ମାଙ୍କୁ ଡାକି ଦେଇଛନ୍ତି। ସେ ଅନୁପମାଙ୍କୁ ଦେଖିଛନ୍ତି, ଦେଖି ପଚାରୁଛନ୍ତି, ତୁମେ ବଞ୍ଚିଛ? ସେତିକି ବେଳେ ଅନୁପମା ମା କହିଛନ୍ତି, ପ୍ରଭୁଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ଏହାର କିଛି ସମୟ ପରେ ତାଙ୍କ ପୁଅ ନା, ପୁଅର ଅବସ୍ଥା, ପୁଅର ଖବର କଣ? ପୁଅକୁ ଡକା ହେଇଛି, ପୁଅ ବି ସେଇ ପହଞ୍ଚି ଯାଇଛି। ତେଣୁ ସେଇଠି ସମସ୍ତଙ୍କର ମିଳନ ହେଇଛି, ବାପା ପୁତ୍ର ସ୍ତ୍ରୀଙ୍କ ମିଳନ ହେଇଛି। ମିଳନ ହେଇକି ସେମାନେ ସମସ୍ତ ସେଇ ଡକ୍ଟର ଅରୂପ ଚକ୍ରବର୍ତ୍ତୀ ଦା ମାନିଛନ୍ତି ନିଜର ଭୁଲ। ଏତିକି ମାତ୍ର କହିଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଇଛି, କିଏ ଜଣେ ମତେ ଠେଲି ଦେଇଛି, ସେଇଟା ହିଁ ମୁଁ ଜାଣିଛି, ତା ବ୍ୟତୀତ ଆଉ ମୁଁ କିଛି ଜାଣିନି। ତାପରେ ସେମାନେ ଚାଲିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଯାଇକି ଠାକୁରଙ୍କ ପାଖରେ ନିଜର ଭୁଲ ସ୍ୱୀକାର କରିଛନ୍ତି, ମାନିଛନ୍ତି, ମାଙ୍କ ପାଖରେ ଭୁଲ ମାଗିଛନ୍ତି ଯେ ପ୍ରକୃତ ହଉଛ ତମେ ହଉଛ ଲକ୍ଷ୍ମୀ ସ୍ୱରୂପିଣୀ, ଆଉ ତୁମର ଚିନ୍ତାଧାରା ମୁଁ ଭୁଲି ଯାଇଥିଲି। ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିକି ଏଇ ଟଙ୍କା, ଗାଡି ଘୋଡା ବାଲା ଦେଖିକିନା ମୁଁ ସବୁ ଜିନିଷ ଭୁଲି ଯାଇଥିଲି। କିନ୍ତୁ ପ୍ରକୃତରେ ଲକ୍ଷ୍ମୀ ସେଇଠାରେ ଅଛନ୍ତି ଆଉ ତୁମ ପାଖରେ ଶାନ୍ତି ଅଛି। ତେଣୁ ପ୍ରଭୁଙ୍କ ପାଖରେ ସେ ନିବେଦନ କରିଛନ୍ତି, ମୋ ଜୀବନକୁ ଧନ୍ୟ କରାନ୍ତୁ, ଯାହା ମୁଁ ଭୁଲ କରିଛି ତାକୁ ମତେ କ୍ଷମା କରନ୍ତୁ, ମୋ ଜୀବନରେ ଆଉ କେବେ ବି ଭୁଲ କରିବି ନାହିଁ। ଠିକ ଠାକୁର ସେତେବେଳେ ମୁରୁକି ହସି ଦେଇକିନା କହିଛନ୍ତି, ଆସ ଚାଲିଆ। ଯାହାକି ସେ ଠାକୁର ସମସ୍ତଙ୍କୁ ଶାନ୍ତି ସ୍ୱସ୍ତି ରାସ୍ତା ଦେଖେଇଥିଲେ ସେଇଦିନ। ଏବଂ ଶେଷରେ ବି ଠାକୁର ସେଇ କଥା କହିଥିଲେ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ତୁ ଯାହା କରିଥା ନା କାହିଁକି, ସମସ୍ତ ଜିନିଷ ତାଙ୍କର ଶ୍ରୀଚରଣରେ ନିବେଦନ କରିଦେଇକିରି, ସମର୍ପିତ ହେଇକିରି, ତାଙ୍କ ସତାରେ ସତାୟିତ ହେଇକିନା ତୁ ଚାଲ, ଦେଖିବୁ ତୋ ଜୀବନଟା କେତେ ଶୃଙ୍ଖଳିତ ହଉଛି। ତେଣୁ ଆସନ୍ତୁ, ଆମେ ତାଙ୍କର ସତାରେ ସତାୟିତ ହେଇଛେ। ଆଜିକାର ଏଇ ଯୋଉ ପାଣ୍ଡାମିକ ସିଚୁଏସନ ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ, ଏଇଠୁ ଆମମାନଙ୍କୁ ରକ୍ଷା ପାଇବା ପାଇଁ ହେଲେ ଏକମାତ୍ର ରାସ୍ତା ହଉଛି ତାଙ୍କରି ଶରଣାପନ୍ନ ହେଇ, ତାଙ୍କର ସତନାମକୁ ମନନ କରି, ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିବା ହଉଛି ଆମମାନଙ୍କର ଏକମାତ୍ର ରାସ୍ତା। ତା ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ। କିନ୍ତୁ ମୋ ଜୀବନରେ ମୁଁ ଦେଖିଛି ଯାହା ଯେ ପ୍ରଭୁଙ୍କୁ ଗ୍ରହଣ କରି 15/12/1979ରେ ପ୍ରଭୁଙ୍କୁ ଯେତେବେଳେ ଫୁଲବାଣୀରେ ଥିଲା ଭିତରେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥିଲି, ବହୁ ଝଡା ଝଞ୍ଜା ଭିତର ଦେଇ ମତେ ଗତି କରିବାକୁ ପଡିଥିଲା। ଏପରିକି ମୋର ଖାଇବା ବାସନ ମଧ୍ୟ ମତେ ନିଜେ ଧୋଇବାକୁ ପଡିଥିଲା। ଏଇ ପ୍ରକାର ଚିନ୍ତାଧାରା ଭିତରେ ଦେଇ ମୁଁ ଚାଲିଥିଲି। କିନ୍ତୁ ମୁଁ ଆଶା ରଖିନଥିଲି ଯେ ପ୍ରଭୁଙ୍କର ସେବାରେ ସେବା ପ୍ରଭୁଙ୍କୁ ସେବା କରି ମୁଁ ନିଜକୁ ଧନ୍ୟ ହେବି। କିନ୍ତୁ ଆଜି ସେଇ ଜିନିଷଟା ହିଁ ହେଇଛି। ଯାହା ମୁଁ ପାଇଛି ଆଜି ସେଇ ପ୍ରଭୁଙ୍କ ପାଇଁ, ଯାହା ବି ମୁଁ କରିଛି ସେଇ ପ୍ରଭୁଙ୍କ ପାଇଁ, ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ, ପୂଜ୍ୟ ଶ୍ରୀଧରଦାଙ୍କର ଆଦେଶ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଉମରକୋଟରେ ଗୋଟେ ସତ୍ସଙ୍ଗ ବିହାର ଗଢି ଉଠିଛି। ପୂଜ୍ୟ ବିନାୟକ ଦା ଶ୍ରୀଧର ଦାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଉମରକୋଟରେ ଗୋଟେ ସତ୍ସଙ୍ଗ ବିହାର ଗଢି ଉଠିଛି। ହଜାର ହଜାର ସଂଖ୍ୟାରେ ଆଜି ଭାଇ ଓ ମା ମାନେ ଦୀକ୍ଷିତ ହେଇଛନ୍ତି। ସେଇ ଦୀକ୍ଷା ଭିତରେ ଦେଇ ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ତୋଳି ଧରେ ଯେ 2005 ମସିହାର ଘଟଣା, ସେଇ ଡିସେମ୍ବର ମାସ ପ୍ରବଳ ଥଣ୍ଡା ହଉଥାଏ। ଉମରକୋଟ ଠାରୁ 80 କିଲୋମିଟର ଦୂରରେ ଗୋଟିଏ ଗାଁ, ସେଇ ଗାଁରେ ଗୋଟେ ସତ୍ସଙ୍ଗ ଥାଏ, ଦିନ ବେଳିଆ ସତ୍ସଙ୍ଗ। ମୁଁ ଏକା ଏକା ଚାଲିଯାଏ, ସେଇ ସତ୍ସଙ୍ଗ କରିଦେଇ ମୁଁ ଆସିବି। ମୋଟର ସାଇକେଲରେ ଚାଲି ସତ୍ସଙ୍ଗ କଲି, ସତ୍ସଙ୍ଗ ସରିଲା ପରେ ମୁଁ ଫେରି ଆସୁଛି। କିନ୍ତୁ ଆଗରୁ ମୁଁ ଶୁଣିଛି ସେ ହଉଛି ନକ୍ସଲ ଅଞ୍ଚଳ, ସେଇ ଗାଁ ନାଁ ହଉଛି ଅଞ୍ଚଳ, ନକ୍ସଲ ଅଞ୍ଚଳ। ସେଇଠିକି ବାହାର ଲୋକ ଯଦି ଯାଆନ୍ତି ଫେରିକି ଆସିବାଟା ବହୁତ ମୁସ୍କିଲ। ମୁଁ ଶୁଣିଛି, ଜାଣିଛି, କିନ୍ତୁ ଗୋଟିଏ ମୋର ଜିଦ୍, ପ୍ରଭୁଙ୍କର କାମରେ ମୁଁ ଆସିଛି, ପ୍ରଭୁ ମୋ ପାଖରେ ଅଛନ୍ତି। ଯାହାକି ସେଇଦିନ ସେଇ କଥା କୁହାଯାଇଥିଲା, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ସତ୍ସଙ୍ଗ ସରିଛି। ସତ୍ସଙ୍ଗ ସରିଲା ପରେ ପ୍ରାୟ 200ରୁ 250 ନକ୍ସଲ ଆସି ଘେରିଗଲେ ମତେ। ଘେରି ଯାଇକିନା ପଚାରିଲେ, ଆପଣ କୋଉଠୁ ଆସିଛନ୍ତି? ହିନ୍ଦୀରେ ଛତିଶଗଡ଼ି ଭାଷାରେ ସେମାନେ ପଚାରନ୍ତି କୋଉଠୁ ଆସିଛନ୍ତି। ମୁଁ କହିଲି ମୁଁ ଉମରକୋଟ ନବରଙ୍ଗପୁର ଆସିଛନ୍ତି। କାହିଁକି ଆସିଥିଲେ? ନା ଭାଇମାନେ ସତ୍ସଙ୍ଗ କରିଥିଲେ, ସତ୍ସଙ୍ଗ କଥା ପ୍ରଭୁଙ୍କ କଥା କହିବା ପାଇଁ ଆସିଥିଲେ। ନା ସତ୍ସଙ୍ଗ କଣ? ସତ୍ସଙ୍ଗ ହଉଛି ଗୋଟେ ମଣିଷ ତିଆରି କାରଖାନା। କାରଣ ମଣିଷ ତିଆରି କାରଖାନା ଗୋଟେ କଣ ଅଛି? ଆମେ ତ ଶୁଣିଛୁ ବହୁତ ବଡ କାରଖାନା ଅଛି। ମୁଁ କହିଲି ହଁ, ମଣିଷ ତିଆରି କାରଖାନା ଅଛି। କିନ୍ତୁ ମୁଁ କହୁଥାଏ ମୁହଁରେ ମୋର ଅବସ୍ଥା ଯାହା ହଉଥିବ ଆପଣ ଅନୁମାନ କରୁଥିବେ। ସମସ୍ତେ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହେଇକି ଅଛନ୍ତି। କେବଳ ପ୍ରବଳ ମାତ୍ରାରେ ମୁଁ ନାମ କରିକି ତାଙ୍କର ଉତ୍ତର ଦେଉଥାଏ। ଦେବା ଭିତରେ ଦେଇ ତାଙ୍କର ଯିଏ ମୁଖ୍ୟ ସିଏ ଆସି ପହଞ୍ଚିଲେ। କହିଲେ କି କଣ, what ହ୍ୟାପେଣ୍ଡ? କି ମାନେ ସେ ବଙ୍ଗଳା, ଓଡ଼ିଆ, ହିନ୍ଦୀ, ତେଲୁଗୁ ବିଭିନ୍ନ ପ୍ରକାର ଭାଷାରେ ସିଏ କଥାବାର୍ତ୍ତା କରନ୍ତି। ମୁଁ କେବଳ ଓଡ଼ିଆରେ ହିଁ କହୁଥାଏ। ମୁଁ ଆସିଛି ପ୍ରଭୁଙ୍କର କଥା ପ୍ରଚାର କରିବା ପାଇଁ, ଆପଣମାନଙ୍କୁ ବଞ୍ଚେଇବା ପାଇଁ, ଆପଣମାନଙ୍କୁ ବଢେଇବା ପାଇଁ ପ୍ରଭୁ ମତେ ପଠେଇଛନ୍ତି, ତେଣୁ ମୁଁ ଆସିଛି। ନା ଆମେ ଏଇ ଯୋଉ କାର୍ଯ୍ୟ କରୁଛୁ ସେଇଥିରେ କଣ ପ୍ରଭୁ ଆମକୁ ସହାୟ ହେବେ? ମୁଁ କହିଲି ନିଶ୍ଚୟ ସହାୟ ହେବେ। ଆପଣ ଯଦି ମନୁଷ୍ୟଙ୍କର କଲ୍ୟାଣ କରନ୍ତି ତାହେଲେ ପ୍ରଭୁ ନିହାତି ଆପଣମାନଙ୍କୁ ସହାୟ ହେବେ। ଠାକୁର ଚାହିଁଛନ୍ତି ମଣିଷ କାଙ୍ଗାଳ, ସେ ଚାହିଁଛନ୍ତି ମନୁଷ୍ୟ ମାନଙ୍କୁ। ତେଣୁ ଆପଣ କଣ ମନୁଷ୍ୟ ଭିତରେ ନାହାନ୍ତି କି? ନା ହଁ ଆମେ ଅଛୁ। ତାହେଲେ ଅସୁବିଧା କୋଉଠି ଅଛି? ସେଇମାନେ ବସିଛନ୍ତି, ସେଇ 250, 240, 250 ଜଣ ବସିଛନ୍ତି। ଆମକୁ ସେଇ ନାମଟା ଦିଅନ୍ତୁ। ସେ ନାମଟା ଦିଆ ହେଇଛି ସେଇଠି, ସେମାନଙ୍କୁ ନାମ ଦେଇକିନା ମୁଁ ଆସିଛି। ଆସିଲା ଭିତରେ ଦେଇକିରି ମୋର ଅବସ୍ଥା ନୟାନନ୍ଦ। ମୁଁ ଆଉ ଜାଣିପାରିନି ଯେ ମୁଁ କିପରି ଏଠୁ ଖସିକି ଯିବି। ପ୍ରବଳ ମାତ୍ରାରେ ନାମ କରୁଛି, ନାମ କରି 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 କରିକି ମୁଁ ଆସିକି ଯେତେବେଳେ ଗୋନାରେ ପହଞ୍ଚେ ସେତେବେଳେ ପାଣି ଗ୍ଲାସ ଟେ ପିଇ ଦେଇକିରି, ମୋର ଟିକେ ଅଭ୍ୟାସ ଅଛି ପାନ ଟିକେ ଖାଇବା, ପାନ ଟିକେ ଖାଇଦିଏ। ଖାଇଦେଲା ପରେ ଟିକେ ମୁଁ ଥକା ମାରିକି ବସିଯାଏ। ବସିଗଲା ପରେ ମୋର ଚେତନା ଶକ୍ତି ଆସେ ଯେ ମୁଁ କୋଉଠିକି ଯାଇଥିଲି, ବର୍ତ୍ତମାନ କୋଉଠି ପହଞ୍ଚିଛି। ଆଉ ସେଇମାନେ ହିଁ ଆଜି ପରବର୍ତ୍ତୀ ଇଲେକ୍ସନ ଯେତେବେଳେ ହେଇଛି, ଇଲେକ୍ସନରେ ଛିଡା ହେଇଥିଲେ ସରପଞ୍ଚ। ସେଇଠୁ ଜଣେ ଭାଇ ସରପଞ୍ଚ ହେଇଥିଲେ। ସରପଞ୍ଚ ହେଇ ନିର୍ବିଘ୍ନରେ ସେଇ ଅଞ୍ଚଳବାସୀଙ୍କର ସେବା କରିକିନା ଚାଲିଥିଲେ। ତେଣୁ ଆମେ ଯଦି ଇଷ୍ଟନିଷ୍ଠା ଭିତରେ ଦେଇ କାର୍ଯ୍ୟ ଆମେ କରିକି ଚାଲିବା, ଯେତେ ଝଡ ଝଞ୍ଜା ବାଧା ବିଘ୍ନ ଯାହା ଆସିଲେ ମଧ୍ୟ କିଛି କରିପାରିବ ନାହିଁ। ଇଷ୍ଟଙ୍କୁ ଯଦି ଆମେ ପାଥେୟ କରିକି, ଇଷ୍ଟଙ୍କ ନିର୍ଦ୍ଦେଶକୁ ଆମେ ଯଦି ପରିପାଳିତ କରିକି ଚାଲନ୍ତି, ଆମ ଜୀବନଟା ଧନ୍ୟ ହବ ଏବଂ ଆମେ ନିଜେ ଧନ୍ୟ ହବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟ କରାଇ ପାରିବା। ଆଉ ସେ ଧନ୍ୟ କରାଇବା ଭିତରେ ଦେଇ ଆଚାର୍ଯ୍ୟଙ୍କ ଯାହା ନିର୍ଦ୍ଦେଶ ହେଇଛି 3.5 କୋଟି ଦୀକ୍ଷା, ତାକୁ ବି ଆମେ ପରିପାଳନ କରିକି ଆଚାର୍ଯ୍ୟଙ୍କ ମୁଖରେ ହସ ଫୁଟେଇ ପ୍ରଭୁଙ୍କର ଅଶେଷ ଆଶୀର୍ବାଦର ଅଧିକାରୀ ହେଇପାରିବା। ତେଣୁ ମୋର ବକ୍ତବ୍ୟ ମୁଁ ଆଉ ବିଶେଷ ରଖୁନି। ସତ୍ସଙ୍ଗ ସମୟ ପ୍ରାୟ ଅଳ୍ପ ସମୟରେ ରହିଛି। ମୋ ପରେ ପୂଜ୍ୟ ଶ୍ରୀଧର ଅଛନ୍ତି। ତେଣୁ ଆପଣମାନଙ୍କୁ ଶେଷରେ ପ୍ରତିପତ୍ୟଙ୍କର ପଞ୍ଚ ମହାଜୀବନ ଯେପରି ଶାନ୍ତି ସ୍ୱସ୍ତି ସୁଦୀର୍ଘ ହୁଏ ତାରି ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଆମେ ଆସନ୍ତୁ ଏଇ ସମୟରେ ଶପଥ ନେଇ ଆମେ ଚାଲିବା, ପ୍ରତିପତ୍ୟଙ୍କୁ ବଞ୍ଚେଇବା, ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚେଇବା ଏବଂ ଧର୍ମକୁ ପ୍ରତିଷ୍ଠା କରିପାରିବା। ଜୟ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ମୋର କହିବା